ହାଇ ସାଙ୍ଗମାନେ, ଆଜି ଆମେ ବନେଇବା ସ୍ୱିଟ୍ କର୍ନ ଆଳୁ ତରକାରୀ। ଲଙ୍କା, ଜିରା, ଅଦା, ଲୁଣ ଭଲସେ ବାଟିଦେବ। ଗରମ ତେଲରେ ପକେଇ ପକୁଡ଼ି ପରେ ଛାଣିଦେବ। ଗୋଟେ 10ଟା ପରେ ପକୁଡ଼ି ଖାଇକି ଦେଖିବ, ନହେଲେ ସିଝିଲା କି ନାହିଁ ଜଣା ପଡ଼ିବନି। ଆଳୁକୁ ମିଶାରୁ ଗରମ ତେଲରେ ଛାଣିଦେବ। ଅଦା, ରସୁଣ, ପିଆଜ, କଞ୍ଚାମରିଚ, ଟମାଟୋ, ଗରମ ମସଲା ସ୍ୱାହା। ଶିଳରେ ବାଟିଲେ ବେଶୀ ସ୍ୱାଦ। ତମମାନେ ଶିଳରେ ବାଟ। ଆମ ଘରେ କହିଛନ୍ତି ମୋ ହାତ ଘୁରି ଯିବ। ମୁଁ ଗ୍ରାଇଣ୍ଡରରେ ବାଟିଦେଲି। ଗରମ ତେଲରେ ଭୃଷଙ୍ଗ ପତ୍ରରେ ପିଆଜ ପକେଇ ଭଲସେ ଭାଜିବ। ମଝି ମଝିରେ ପକୁଡ଼ି ଆଡ଼କୁ ଟିକେ ଦେଖୁଥିବ ପାଟି ଆଡ଼ୁ। ପିଆଜ ଟିକେ ଭାଜି ହେଲେ ତମର ଶିଳ ବଟା ମସଲା ପକେଇ ଦେବ। ତମର ସେ ଶିଳ ବଟା ମସଲାକୁ କଷିଲା ବେଳକୁ ଲୁଣ ଟିକେ, ହଳଦୀ ଟିକେ ପକେଇବ। ମଝି ମଝିରେ ଆଳୁକୁ ମିଶାରୁ ଟିକେ ଦେଖୁଥିବ। ଖାଲି ପକୁଡ଼ିକୁ ଦେଖିଲେ ଆଳୁ ଖରାପ ହେବ। Don't confuse. ଏଟା କ୍ଷୀର ନାହିଁ, ଏଟା ପକୁଡ଼ି ମୁଦା ରଖିଥିବାଟା ଡେକ୍ଚି ଧୁଆ ପାଣି। ଏଟାକୁ ଜାଗ୍ରତରେ ରଖିଥାଅ। ଜାଗ୍ରତରେ ବୋଲେ ଆଲମାରିରେ ରଖିଦିଅ ନାହିଁ। ଏବେ ମସଲାରେ ଆଳୁ ପକେଇକି ଘାଣ୍ଟି ଦିଅ। ଆଳୁକୁ ଟିକେ ଭଲସେ କଷିଲା ପରେ ଆଲମାରି ଭିତରେ ଜାଗ୍ରତରେ ରଖିଥିବା ଡେକ୍ଚି ଧୁଆ ପାଣିକୁ ଆଣିକି ଢାଳି ଦିଅ। ତରକାରୀ ଟିକେ ମୋଟା ହବ। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ପକେଇଲି। ତମମାନେ କିଏ ଡାଇଟିଂ କରୁଛ ବୋଲେ 5 ଗ୍ଲାସ୍ ପାଣି ପକାଅ। ପକୁଡ଼ି ମାନଙ୍କୁ ଧୋଇଦେବ, ଚିପୁଡ଼ି ଦେଇକି ଖାଇଦେବ, ତେଲ ପଳେଇବ। ପାଣି ଏମିତି ଫୁଟିଲେ ପକୁଡ଼ି ମାନଙ୍କୁ କଡ଼େଇରେ ଟାଟା କହିବ। ପରଫେକ୍ଟ ତରକାରୀ ହେଲା କି ନାହିଁ ବୋଲି ଗୋଟେ ପକୁଡ଼ି କାଢ଼ିକି ଖାଇକି ଦେଖିବ। ଏତିକି ଥର ଚାଖିଲା ପରେ ଆଉ ତରକାରୀ ବଳିବାର ଚାନ୍ସ ନାହିଁ। ଘର ଯାକ ଲୋକ ଖାଇବାକୁ ଜଗିଥିବେ, ମାଡ଼ ଘୋଷଡ଼େଇ ଦେବେ। ଆଗରୁ ଏକା କୋଉଟା ଗୋଟେ ଅଲ୍ଟରନେଟ୍ ତରକାରୀ ରାନ୍ଧିକି ରଖିଥିବ।